ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାରାଦୀପ। ଏଥିପାଇଁ ଭାରତୀୟ ଜନତା ପାର୍ଟି ତାର ଯୋଦ୍ଧା ଘୋଷଣା କରିସାରିଛି। ଆଉ କିଛି ଦିନ ପରେ ନିର୍ବାଚନ ଗଣତନ୍ତ୍ରର ମହାପର୍ବ ଆରମ୍ଭ ହେବ ଏବଂ ଏହାର ଭିତରେ ଯେହେତୁ ପାରାଦୀପ ସମସ୍ତଙ୍କ ନଜରରେ ରହୁଛି, ଖାଲି ଉପକୂଳ ଓଡ଼ିଶାର ନୁହେଁ, ରାଜ୍ୟର ଗୋଟିଏ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। କାରଣ ଏଠି ଅନେକ ଯୋଦ୍ଧା ଏଠି ବର୍ତ୍ତମାନ ରାଜନୈତିକ ମଇଦାନକୁ ଆସିବେ ଏବଂ ତାର ଭିତରେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଟିକେ ଆଗରେ ରହିଛି ଏବଂ ତାର ଯୋଦ୍ଧା ଯିଏ ବାହାରିଛନ୍ତି ଏବଂ ଯାହାଙ୍କ ନାଁ ରାଜ୍ୟ ଘୋଷଣା କରିସାରିଛି ସେ ହେଉଛନ୍ତି ସମ୍ପତ ସ୍ୱାଇଁ। ଆମ ସହିତ ମଧ୍ୟ ସମ୍ପତ ସ୍ୱାଇଁ ଅଛନ୍ତି। ସାର୍, ପ୍ରଥମତଃ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଯେଉଁ କଥା କହିଲି, ରାଜ୍ୟର ଗୋଟିଏ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ପାରାଦୀପ ଏବଂ ଏହାରି ଭିତରେ ଆପଣଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଭାବେ ପୁଣି ଥରେ ଘୋଷଣା କରିସାରିଛି ଏବଂ ଆପଣଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ ଯେଉଁ ମୁଦ୍ଦା ନେଇ ଆପଣ ସାଧାରଣ ଲୋକଙ୍କ ପାଖକୁ ଯିବେ? ସର୍ବପ୍ରଥମେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା ଏବଂ ଆମର କେନ୍ଦ୍ରୀୟ ନେତୃତ୍ୱ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ପାରାଦୀପ ବିଧାନସଭାରୁ ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ଆଗାମୀ 2024 ନିର୍ବାଚନ ପାରାଦୀପରେ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ବିଗତ 25 ବର୍ଷ ଧରି ବିଜୁ ଜନତା ଦଳ ପାରାଦୀପର ବିକାଶରେ ବାଧକ ସାଜିଛି। ଆପଣ ମୁଦ୍ଦା କଥା କହୁଛନ୍ତି, ବହୁ ମୁଦ୍ଦା ଅଛି ପାରାଦୀପରେ, ସେ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯିବା ପାଇଁ 25 ବର୍ଷ ଭିତରେ ପାରାଦୀପ ଏକ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ପହଞ୍ଚିବାରେ ବିଫଳ ହୋଇଛି, କେବଳ ବିଜୁ ଜନତା ଦଳ ପାଇଁ ଏବଂ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ପାରାଦୀପ ବହୁ ପଛରେ ପଡ଼ିଯାଇଛି। ଆପଣ ଦେଖନ୍ତୁ, ପାରାଦୀପ ଗୋଟିଏ ପୂର୍ବ ଭାରତର ପ୍ରବେଶ ପଥ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ୟାକୁ ଖାଲି କହିନଥିଲେ, ୟାକୁ କାର୍ଯ୍ୟକାରୀ ବି କରିଥିଲେ। ଯେତେବେଳେ ଆମର ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଥିଲେ ପେଟ୍ରୋଲିୟମ ବିଭାଗରେ, ସେତେବେଳେ ବହୁ ପ୍ରକାର ଶିଳ୍ପ ପାରାଦୀପକୁ ଆସିଥିଲା, ମାନେ ଏକ୍ସପାନ୍ସନ୍ ହେଲା, ନୂଆ ନୂଆ ଶିଳ୍ପ ଗଢ଼ି ଉଠିଲା। କିନ୍ତୁ ପାରାଦୀପରେ ଯେଉଁଭଳି ବିକାଶ ହେବା କଥା ସେ ବିକାଶ ହୋଇପାରିଲା ନାହିଁ। ଶିଳ୍ପ ଗଢ଼ି ଉଠିଲେ, ପାଖାପାଖି ପେରିଫେରିଆଲ ଡେଭଲପ୍ ହେବା କଥା, ପାଖ ଶିଳ୍ପାଞ୍ଚଳରେ ଯୁବକମାନେ ନିଯୁକ୍ତି ପାଇବା କଥା ଏବଂ ବିଭିନ୍ନ ସେ ହେଲ୍ଥ ଉପରେ ହେଉ, ଏଜୁକେସନ୍ ଉପରେ ହେଉ, ବିଭିନ୍ନ ପେରିଫେରିଆଲ ଡେଭଲପମେଣ୍ଟ ମଧ୍ୟ ହେବା କଥା, କିନ୍ତୁ ଯାହା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଆଜି ଆମ ସ୍ଥାନୀୟ ଅଞ୍ଚଳ ଯୁବକମାନେ ଏଠି ନିଯୁକ୍ତି ପାଇପାରୁନାହାନ୍ତି, ଏଇଟା ତ ସବୁଠାରୁ ବଡ଼ ମୁଦ୍ଦା। ବାହାରୁ ଆସି ଏଠି ଯୁବକମାନେ ନିଯୁକ୍ତି ପାଉଛନ୍ତି, କିନ୍ତୁ ସ୍ଥାନୀୟ ଯୁବକ ନିଯୁକ୍ତି ପାଉନାହାନ୍ତି। କେବଳ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଆଜି ଯୁବକମାନେ ପାରାଦୀପରେ ପ୍ରତାରିତ ହେଉଛନ୍ତି, ଯୁବକମାନେ ତାଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ବିକାଶଟା କାହାକୁ କୁହାଯିବ? ବିକାଶ ଯେତେବେଳେ 5G ରୂପାନ୍ତରଣ କଥା ଆପଣ କହିଲେ, 5G ରୂପାନ୍ତରୀକରଣ କ'ଣ ହେଇଛି ନା, ତାଙ୍କ ଦଳର ବିଜୁ ଜନତା ଦଳର ଆଗ ଧାଡ଼ିର ନେତୃତ୍ୱମାନେ ସେଠି ଠିକା କାମ କରିଛନ୍ତି, ସେଇଟା ତାଙ୍କର ବିକାଶ ହେଇଛି, ସେଇଟା ଲୋକଙ୍କର ବିକାଶ ହେଇନି। ଆଜି ଯାଆନ୍ତୁ 5G ନାଁରେ ଯେଉଁ ସ୍କୁଲ ସବୁ କାମ ହେଇଛି ଦେଖିବେ, ରଙ୍ଗ ଛାଡ଼ିଯିବଣି, ସ୍କୁଲର ଛାତ ଗଳୁଥିବ, କେବଳ ରଙ୍ଗ ମାରିକି ବାହାର ଚିକ୍ଚାକ୍ କରି କହୁଛନ୍ତି 5G ନାଁ ରୂପାନ୍ତରୀକରଣ ହେଇଛି, କିନ୍ତୁ ସେଇ ସ୍କୁଲରେ କେତେ ଶିକ୍ଷକ ଅଛନ୍ତି, ପିଲାଙ୍କ ଷ୍ଟ୍ରେଙ୍ଗଥ୍ କେତେ ଅଛି ସେଇଟା ଦେଖିବାର ଆବଶ୍ୟକତା ଅଛି। ପାଠପଢ଼ାର ମାନଦଣ୍ଡ ମାପିବା ଦରକାର ଅଛି, ସେସବୁ କେଉଁ ସ୍କୁଲରେ ବି ନାହିଁ, କେବଳ ରଙ୍ଗ ମାରି ଚିକ୍ଚିକ୍ କରୁଛନ୍ତି ଏବଂ 10 ଟଙ୍କା ଖର୍ଚ୍ଚ କରି 20 ଟଙ୍କା ବିଲ୍ କରୁଛନ୍ତି। ଏଇଭଳି ଭାବରେ 5G ରୂପାନ୍ତରୀକରଣ ହେଇଛି। ପାନୀୟ ଜଳ ସମସ୍ୟା, ଯେହେତୁ ପାରାଦୀପ ଗୋଟେ ସାଲାଇନ୍ ଏରିଆ, ଏଠି ବିଭିନ୍ନ ଇଣ୍ଡଷ୍ଟ୍ରି ହେବା କାରଣରୁ, ଡ୍ରେଜିଂ ହେବା କାରଣରୁ ବହୁତ ଗୁଡ଼ିଏ ଜାଗାରେ ଏଠି ଲୁଣା ପାଣି ମଧ୍ୟ ବହୁତ ଗୁଡ଼ିଏ ଗାଁରେ ମାନେ ଆସିଯାଇଛି। ଏଠି ପାନୀୟ ଜଳ ଅଭାବ କାରଣରୁ ଟ୍ରାକ୍ଟରରେ ପାଣି ନେଇ ପିଉଛନ୍ତି, ନହେଲେ ମାଆମାନେ 2-3 କିଲୋମିଟର ପାଣି ବୋହିବା ପାଇଁ ଯାଉଛନ୍ତି, କିନ୍ତୁ ପାନୀୟ ଜଳର ସମସ୍ୟା ସମାଧାନ ହେଲା ନାହିଁ। କିନ୍ତୁ ନରେନ୍ଦ୍ର ମୋଦିଜୀଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ଜଲ ଜୀବନ ମିଶନରେ ଆଜି ସବୁଆଡ଼େ L&T କମ୍ପାନୀ କାମ କରୁଛି, କିନ୍ତୁ ଏମାନେ ସେ କାମକୁ ତ୍ୱରାନ୍ୱିତ କରିବାରେ ବି ବିଫଳ ହେଉଛନ୍ତି। ଏମାନଙ୍କର ରାଜନୈତିକ ଇଚ୍ଛାଶକ୍ତି ନଥିବା କାରଣରୁ, ଠିକାଦାରୀ କରିବା କାରଣରୁ ଆଜି ସେ କାମ ମଧ୍ୟ ପଛଉଛି, ଯେଉଁଟା ଏପର୍ଯ୍ୟନ୍ତ ହୋଇଯିବା କଥା ସେ କାମ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଏମିତି ବିଭିନ୍ନ ସମସ୍ୟା ଅଛି। ଯେଉଁ କହୁଛନ୍ତି ବିଜୁ ଜନତା ଦଳ ବିକାଶ ହୋଇଛି, କ'ଣ ବିକାଶ ହୋଇଛି? ପାରାଦୀପ ଗୋଟେ ଏଭଳି ଜାଗା, ଏଠି ପର୍ଯ୍ୟଟନର ଭିତ୍ତିଭୂମି ଅଛି, ଯଦି ତାକୁ ବିକାଶ କରାଯିବ, ପର୍ଯ୍ୟଟନ ବିକାଶ ହେବା ସତ୍ତ୍ୱେ ଏଠୁ ବାହାରୁ ଟୁରିଷ୍ଟ ଆସିବେ, ଏଠିକାର ଲୋକ ମଧ୍ୟ ଅର୍ଥ ଉପାର୍ଜନ କରିବା ପାଇଁ ମଧ୍ୟ ସକ୍ଷମ ହେବେ, କିନ୍ତୁ ଏଠି
ଏଠି ସୁନ୍ଦର ବେଳାଭୂମି ଅଛି, ନଦୀ ଆଉ ସମୁଦ୍ରର ମିଳନ ମୁହାଣ ଅଛି, କିନ୍ତୁ ଏଠି ପର୍ଯ୍ୟଟନର ବିକାଶ ହୋଇପାରୁନାହିଁ। କେବଳ ରାଜନୈତିକ ଇଚ୍ଛାଶକ୍ତି ଅଭାବ, ଏଠି ବିଜୁ ଜନତା ଦଳ ହିଁ ବାଧକ ସାଜୁଛି ବିଭିନ୍ନ ବିକାଶମୂଳକ କାମରେ, କିନ୍ତୁ ମିଛରେ ଡିଣ୍ଡିମା ପିଟା ହେଉଛି ଯେ ଆମେ ବିକାଶ କରୁଛୁ, କିନ୍ତୁ ବାସ୍ତବରେ କୌଣସି ବିକାଶ ପାରାଦ୍ୱୀପରେ ହେଉନାହିଁ। ଏବଂ ଆପଣ ଯାହା ଦେଖୁଥିଲେ ଯେ ପାରାଦ୍ୱୀପରୁ ଯେ ପ୍ରତିନିଧିତ୍ୱ କରୁଛନ୍ତି ବା ପାରାଦ୍ୱୀପରୁ ଯେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ସମ୍ପୋଜ ପାଇଁ, ସେ ସ୍ପଷ୍ଟ ଭାବେ ଗୋଟିଏ କଥା କହୁଥିଲେ, ରୂପାନ୍ତରୀକରଣ କାହାକୁ କୁହାଯାଏ ଏବଂ ଏ ରୂପାନ୍ତରୀକରଣ ରାଜ୍ୟ ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି ତାର ବାସ୍ତବ ଚିତ୍ର କ'ଣ, ଆଜି ଆପଣ ଗାଁକୁ ଯାଆନ୍ତୁ। ଏବଂ ଅନ୍ୟପଟେ ସେ ମୁଖ୍ୟ ଯେଉଁ ମୁଦ୍ଦା ଉଠାଇଥିଲେ ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଥିଲେ, ପୂର୍ବ ଭାରତର ବିକାଶ ହେଲେ ହିଁ ବାସ୍ତବରେ ବିକାଶ ହେବ, କାହିଁକି ସେ ବିକାଶ ହେଇନି, ଏବଂ ଏଇ ବିକାଶର ମୁଦ୍ଦା ଧରି ଆମେ ଗାଁକୁ ଯିବୁ, ସାଧାରଣ ଲୋକଙ୍କୁ ବୁଝେଇବୁ ଯେ କାହିଁକି ଏଠି 25 ବର୍ଷ ଧରି ବିକାଶ ହେଇନି, ଏବଂ ଏଇଟା ହିଁ ହେବ ମୁଖ୍ୟ ମୁଦ୍ଦା। ଜଗତସିଂହପୁର ପାରାଦ୍ୱୀପରୁ ଭିଡ଼ିଓ ଜର୍ନାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।